ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୋସିଆଲ ସଂଗଠନ ପକ୍ଷରୁ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ ପାଳିତ। ସୂଚନା ଅନୁଯାୟୀ ଆଜି ଫୁଲାଡ଼ିଠାରେ ଥିବା ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟାଳୟରେ ସଂଗଠନର ସଦସ୍ୟମାନଙ୍କ ତରଫରୁ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଅବସରରେ ପୁଷ୍ପ ଓ ମାଲ୍ୟାର୍ପଣ ଦିଆଯାଇଥିଲା। ଦୁଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ କିଛି ପ୍ରେରଣାମୂଳକ ବାର୍ତ୍ତା ସହିତ ସମାଜକୁ ଏକ ସଚେତନାର ମାର୍ଗ ଦର୍ଶାଯାଇଥିଲା। ଏହି ପବିତ୍ର ଦିନରେ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନ ବାଲେଶ୍ୱର ଜିଲ୍ଲାର ଅନେକ ବୈଜ୍ୟେଷ୍ଠ ବୃନ୍ଦ ଉପସ୍ଥିତ ରହିବା ସହିତ ସଂଗଠନର ଅନେକ ଭାଇ ଓ ଭଉଣୀମାନେ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମାପନ କରିଥିଲେ। ବାଲେଶ୍ୱରରୁ ବିମଲ ଦଳଙ୍କ ରିପୋର୍ଟ, ନଜର ଓଡ଼ିଶା।